ସୋହାଏ ଏଭ୍ରିୱାନ୍, ପୁଣିଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନର ସବୁଠାରୁ ଯାହାକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଜୁନିୟର୍ ଟିଚର୍ର ରେଜଲ୍ଟ, ଓଟିଇଟି ଏକ୍ଜାମ୍, ଓଏସ୍ଟିଇଟି ଏକ୍ଜାମ୍ ଏବଂ ଏଲ୍ଟିଆର୍ର ରିକ୍ୱାର୍ମେଣ୍ଟକୁ ନେଇକି। କାହିଁକିନା ଯଦି ଏଠି ଦେଖିବା, ତାହେଲେ 80,000ରୁ ଅଧିକ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଜୁନିୟର୍ ଟିଚର୍ର ରେଜଲ୍ଟ ଅପେକ୍ଷାରେ ରହିଛନ୍ତି। କେବେ ତାଙ୍କର ରେଜଲ୍ଟ ପ୍ରକାଶ ପାଇବ ଏବଂ କେବେ ସୁଦ୍ଧା ତାଙ୍କର ନିଯୁକ୍ତି ପ୍ରକ୍ରିୟା ଶେଷ ରହିବ, ତ ଏ ନେଇ ଦେଖନ୍ତୁ କାଲି କିଛି ଆଶାୟୀ ଯାହାକି ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ଯାହା ବି ଥିଲା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଆଲୋଚନା କରିବା। କୋର୍ଟ କେସ୍ କେତେ ବାଟ ଗଲା, ତା ସହିତ ଯେଉଁମାନେ ଓଟିଇଟି ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ ନାହିଁ ସେମାନେ ବର୍ତ୍ତମାନ କ'ଣ କରିବେ, କାହିଁକିନା ଓଟିଇଟି ବର୍ତ୍ତମାନ ଯାହାକି କୁହାଯାଉଛି ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ନାହିଁ। କେବେ ଓଟିଇଟି ଆସିବ, ଦେନ୍ ଆପଣଙ୍କର ନେକ୍ସଟ ଫେଜ୍ ଜୁନିୟର୍ ଟିଚର୍ କେବେ ଆସିବ, ତା ରିଲେଟେଡ୍ ସମସ୍ତ ଅପଡ଼େଟ୍ ଆଜିର ଏହି ଭିଡ଼ିଓରୁ ପାଇବେ। ତେଣୁ ନିହାତି ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଅଧିକାଂଶ ପିଲାମାନଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଫଳରେ କି ସେମାନେ ଏହି ବିଷୟରେ ଅବଗତ ହୋଇପାରିବେ। ଦେନ୍ ତା ସହିତ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବେ କରିନିଅନ୍ତୁ, କାରଣ ଏଭଳି କଣ୍ଟେଣ୍ଟ ଆପଣମାନେ ବାରମ୍ବାର ଆମ ଏହି ଚ୍ୟାନେଲ୍ରୁ ପାଇପାରିବେ। ତା ସହିତ ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାହା ବି ରହିବ ଆପଣଙ୍କର କୋର୍ସ, ତା ବିଷୟରେ ଆମେ ଆପଣଙ୍କୁ ସିଲାବସ୍ ୱାଇଜ୍ ପ୍ରୋଭାଇଡ଼୍ କରିବା ପାଇଁ ଯାଉଅଛୁ। ତ ପିଲାମାନେ ଦେଖନ୍ତୁ, ପ୍ରଥମେ ଆଲୋଚନା କରିବା ଜୁନିୟର୍ ଟିଚର୍ର ରେଜଲ୍ଟ। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି RHT ରେଗୁଲାର ହାଇସ୍କୁଲ ଟିଚର୍ ପୂର୍ବ ବର୍ଷ ଆସିଥିଲା, ତା'ର ଏକ୍ଜାମ୍ ସରିଗଲା, ଏକ୍ଜାମ୍ ସରିଲା ବହୁତ ଦିନ ପରେ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ ହୋଇଗଲା ଏବଂ କଣ୍ଡକ୍ଟ ହୋଇସାରିଲା ପରେ ରେଜଲ୍ଟ ଆସିଲା। ରେଜଲ୍ଟ ପରେ ଆପଣଙ୍କ ଦେଖନ୍ତୁ, ସେମାନଙ୍କୁ ବର୍ତ୍ତମାନ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ରେ ଭାଗ ନେବା ପାଇଁ ଯାହାକି ମୁଖ୍ୟମନ୍ତ୍ରୀ ଡାକିଛନ୍ତି କଳିଙ୍ଗ ଷ୍ଟାଡିୟମ୍କୁ। ଦେନ୍ ଆପଣଙ୍କର ଏଇଟା ଦେଖନ୍ତୁ, ଆ ପୂର୍ବରୁ ଯଦି ଆମେ ଟିକିଏ ପୂର୍ବକୁ ଯିବା, ଯେତେବେଳେ OSTT କଥା ଆମେ କହିବା, ତା ପୂର୍ବରୁ ଦେଖନ୍ତୁ OSTT ଆପଣଙ୍କର ଆସିଲା, ଦେନ୍ ଆପଣଙ୍କର RHT ଆସିଲା। OSTT ପୁଣି କ'ଣ ହେଲା ନା, ବର୍ତ୍ତମାନ OSTTର ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। ଦେନ୍ OSTT ଆସିଲା ପରେ କ'ଣ ଆସିବ, ଆପଣମାନେ କନଫର୍ମ ଜାଣିଛନ୍ତି LTR ରିକ୍ୱାର୍ମେଣ୍ଟ 100% ଆସିବ। ଏଇଟା ଦେଖିବେ କେତେବେଳେ, ଫେବୃଆରୀ ମନ୍ଥରେ ଆପଣ ପାଖାପାଖି ଦେଖିବା ପାଇଁ ପାଇବେ। ଦେନ୍ ସେଇଭଳି ଏଇ ଜାଗାରେ ଆପଣ ଦେଖନ୍ତୁ, OTT ଏକ୍ଜାମ୍ ଆପଣଙ୍କର ସେଇ ଜାନୁଆରୀ କିମ୍ବା ଫେବୃଆରୀରେ ଆପଣ ନୋଟିସ୍ ଦେଖିବେ। ଦେଖିଲା ପରେ ଆପଣଙ୍କର ଦେଖନ୍ତୁ ଜୁନିୟର୍ ଟିଚର୍ ରିକ୍ୱାର୍ମେଣ୍ଟ ମଧ୍ୟ ସେଇ ଫେବୃଆରୀ ଟୁ ମାର୍ଚ୍ଚ ମଧ୍ୟରେ ଆପଣଙ୍କର ସେକେଣ୍ଡ ଫେଜ୍ ଜୁନିୟର୍ ଟିଚର୍ ରିକ୍ୱାର୍ମେଣ୍ଟର ନୋଟିଫିକେସନ୍ ଆସିଯିବାର ଚାନ୍ସେସ୍ ରହିଛି। ଏଇଟା ଯାହାକି ତଥ୍ୟ ରହିଛି, ସୂଚନା ରହିଛି, ଯାହା ବି ହେବ ସେହି ଅନୁସାରେ ହେବ। ଦେନ୍ ଆପଣମାନେ ଦେଖୁଛନ୍ତି 6,166 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବାଣ୍ଟାଯିବ ଆଜି RHTରେ ଯେଉଁମାନେ ପାଇଛନ୍ତି। ଦେନ୍ ତାପରେ କ'ଣ ରହିଛି, ଖୁବ୍ ଶୀଘ୍ର ଆଉ 20,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି। ଏଇଟା ସବୁଠାରୁ ବଡ଼ ଅପଡ଼େଟ୍, କାହିଁକିନା ଦେଖନ୍ତୁ 80,000ରୁ ଅଧିକ ପିଲାମାନେ କ'ଣ କରିଛନ୍ତି, ବର୍ତ୍ତମାନ ରେଜଲ୍ଟ ଅପେକ୍ଷା ରହିଛନ୍ତି, ସେମାନେ ଏକ୍ଜାମ୍ ଦେଇସାରିଛନ୍ତି। ଏକୁ ନେଇକି ଏବଂ ବାରବାର ଆପଣ ଜାଣିଛନ୍ତି କେସ୍ ହେଇଛି, ତ ସେ କେସ୍ କଥା ଦେଖନ୍ତୁ ପ୍ରଥମେ କହିଦେଉଛି। ଆପଣଙ୍କର ଯେଉଁ କେସ୍ କରାଯାଇଥିଲା 15 କୋଶ୍ଚିନ୍କୁ ନେଇକି, ଯେଉଁଟା ସ୍କ୍ରିନ୍ରେ ଶୋ ହୋଇନଥିଲା, ତା ରିଲେଟେଡ୍ ଯେଉଁ ଇନଫର୍ମେସନ୍ ରହିଛି ଦେଖନ୍ତୁ, ସେ କେସ୍ ଅଲରେଡ଼ି ଡିସ୍ପୋଜାଲ୍ ହୋଇସାରିଛି। ତା ରିଲେଟେଡ୍ ଯାହା ବି ଆପଣଙ୍କର ଅପଡ଼େଟ୍ ରହିଥିଲା ଅଲରେଡ଼ି ମୁଁ ଭିଡ଼ିଓରେ ପ୍ରୋଭାଇଡ଼୍ କରିସାରିଛି। ତା'ର କିଛି ବି ଆପଣଙ୍କର ରେଜଲ୍ଟ ଉପରେ ଇମ୍ପାକ୍ଟ ପଡ଼ିବନି, ଆପଣଙ୍କର ରେଜଲ୍ଟ ଯେବେ ପ୍ରକାଶ ପାଇବାର ଥିଲା ସେହି ହିସାବରେ ଆପଣଙ୍କର ପ୍ରକାଶ ପାଇବ। ଦେନ୍ ଆପଣମାନେ ଜାଣିଛନ୍ତି, ତା'ପରେ ଦେଖନ୍ତୁ ଏଠି କୁହାଯାଇଛି ଯେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଶୈକ୍ଷିକ ବ୍ୟବସ୍ଥାକୁ ସଶକ୍ତ କରିବା ଲକ୍ଷ୍ୟରେ ଚଳିତ ବର୍ଷ ଶିକ୍ଷକ ପଦ ପୂରଣ ପାଇଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିନିମନ୍ତେ ଲିଖିତ ପରୀକ୍ଷା ଅଲରେଡ଼ି ଆପଣଙ୍କର ଯାହାକି କମ୍ପ୍ୟୁଟର ବେସ୍ ଟେଷ୍ଟ ସରିସାରିଛି ଏବଂ ଖୁବ୍ ଶୀଘ୍ର ଏହା ଆପଣଙ୍କର ପ୍ରଦାନ କରାଯିବ ନିଯୁକ୍ତି। କେବେ ହେବ ଦେଖନ୍ତୁ, ଅଲରେଡ଼ି ମୁଁ ପୂର୍ବରୁ ମଧ୍ୟ କହିଛି ଯେ ଆପଣଙ୍କର ଡିସେମ୍ବର ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ, ଜାନୁଆରୀ ସୁଦ୍ଧା ଆପଣଙ୍କର କମ୍ପ୍ଲିଟଲି ପ୍ରୋସେସ୍ ଯାହା ବି ରହିଛି ଡକୁମେଣ୍ଟ ଠାରୁ ଆରମ୍ଭ କରି ନିଯୁକ୍ତି ପ୍ରକ୍ରିୟା ଜାନୁଆରୀ ଶେଷ ସୁଦ୍ଧା ଆପଣଙ୍କର ଶେଷ ହୋଇଯିବ। ଶେଷ ହୋଇସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଜୁନିୟର୍ ଟିଚର୍ ଯେଉଁମାନେ ବର୍ତ୍ତମାନ ଆପ୍ଲାଏ କରିଛନ୍ତି OTT ରଙ୍ଗ ସାର୍ଟିଫିକେଟ୍ ଦେଇକି, ଭୁଲ ଇନଫର୍ମେସନ୍ ଦେଇକି, ସେମାନେ ଏଇ ଜୁନିୟର୍ ଟିଚର୍ରୁ ବାଦ୍ ପଡ଼ିବେ। କାହିଁକି ବାଦ୍ ପଡ଼ିବେ ଦେଖନ୍ତୁ, ଧରିନିଅନ୍ତୁ ଜଣେ କ୍ୟାଣ୍ଡିଡେଟ୍ OTT ଆଶାରେ ସେ କ'ଣ କରିଥିଲେ, ଆବେଦନ କରିଦେଇଥିଲେ, କିନ୍ତୁ OTT କ୍ୱାଲିଫାଇ କରିଲେନି, ତ OTT ଯେତେବେଳେ କ୍ୱାଲିଫାଇ କଲେନି ତାଙ୍କ ସେ ଇନଏଲିଜିବଲ୍ ରହିଲେ, ଦେନ୍ ସେକେଣ୍ଡ OTT ଆପଣଙ୍କର ଆସିଲାନି, ଯାହାକି କୋର୍ଟ ଅର୍ଡ଼ର ବର୍ତ୍ତମାନ କହିଛନ୍ତି OTT ଆପଣ ଦେଖିପାରୁଥିବେ ଏଠି OTT 2023 ପାଇଁ ଆରମ୍ଭ ହୋଇନି ପ୍ରକ୍ରିୟା, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହୋଇନି, ତ ଏକ୍ଜାମ୍ କେବେ ହେବ ଏବଂ ଆପଣଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ, ଆପଣଙ୍କୁ କେବେ ଏଇ ପ୍ରଥମ ଫେଜ୍ ଜୁନିୟର୍ ଟିଚର୍ରେ ସେମାନେ କାଉଣ୍ଟ କରିବେ, ତ ଏଇଟା କେବେ ବି ସମ୍ଭବ ହୋଇପାରିବନି ଆପଣଙ୍କର, ଯେହେତୁ ଜାନୁଆରୀରେ ଆପଣଙ୍କର ଜୁନିୟର୍ ଟିଚର୍ର ରେଜଲ୍ଟ ପ୍ରକାଶ ପାଉଛି, ତ ଏମାନେ ଓବିଅସ୍ଲି ଏଠୁ ବାଦ୍ ପଡ଼ିଗଲେ। NIS ଅଲରେଡ଼ି ଆପଣ ଜାଣିଛନ୍ତି, NIS ତ ସୁପ୍ରିମକୋର୍ଟ ଆପଣଙ୍କର ବାଦ୍ କରିସାରିଛନ୍ତି ଜୁନିୟର୍ ଟିଚର୍ରୁ। ଦେନ୍ ଏସବୁ ଜିନିଷ ଆପଣ ଦେଖିଛନ୍ତି ପୂର୍ବରୁ ମଧ୍ୟ, ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଚିଠି ଅଲରେଡ଼ି ଲେଖା ସରିଛି, କିନ୍ତୁ ବୋର୍ଡ ଏପର୍ଯ୍ୟନ୍ତ କିଛି ବି ଆପଣଙ୍କର ରିଜଲ୍ୟୁସନ୍ ବାହାର କରିନାହାନ୍ତି କିମ୍ବା ଏକ୍ଜାମ୍ ରିଲେଟେଡ୍ କିଛି ବି ଇନଫର୍ମେସନ୍ କହିନାହାନ୍ତି, ତ ନିହାତି ଭାବେ ସେମାନେ ବାଦ୍ ଜୁନିୟର୍ ଟିଚର୍ରୁ ବାଦ୍ ପଡ଼ିବେ ବୋଲି ଏଇଟା କନଫର୍ମ ହୋଇସାରିଛି।
ତ ଯଦି ବି ବାଦ୍ ପଡ଼ୁଛନ୍ତି ଦେନ୍ ଆପଣ ସେକେଣ୍ଡ ଫେଜ୍ ଯେଉଁଟାକି OTT ଆସୁଛି ତା ସହିତ ସେକେଣ୍ଡ ଫେଜ୍ ଜେଟି ପାଇଁ ବର୍ତ୍ତମାନ ପ୍ରିପାରେସନ୍ କରିନିଅନ୍ତୁ, ବେଟର୍ ରହିବ ଆପଣମାନଙ୍କ ପାଇଁ। ଦେନ୍ ରେଜଲ୍ଟ କଥା କହିଲି, ଆପଣଙ୍କର ଡିସେମ୍ବର କମ୍ପ୍ଲିଟ୍ ହୋଇକି ଜାନୁଆରୀ ଶେଷ ସୁଦ୍ଧା ଆପଣମାନେ ନିଯୁକ୍ତିପତ୍ର ପାଇଯିବେ। ଏହା ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଦେନ୍ ଆଜି ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ରହୁଛି ସେଇ 4166 ଜଣଙ୍କର। ଦେନ୍ 20,000 କନିଷ୍ଠ ଶିକ୍ଷକ କଥା ଗଲା, OTT କଥା ଗଲା, OSTTର ଏକ୍ଜାମ୍ ବର୍ତ୍ତମାନ ଆପଣଙ୍କର ପାଖେଇ ଆସିଲାଣି। ତ ପିଲାମାନେ ଏହା ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା ନିହାତି ଭାବେ ଗୋଟେ ଛୋଟ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ, ଏବଂ ଚ୍ୟାନେଲକୁ ଯଦି ଭିଜିଟ୍ କରିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବେ କରିନିଅନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ ଦ ଭିଡ଼ିଓ।